କଲେଜର ଅବହେଳା ଯୋଗୁଁ ଅନ୍ଧକାରରେ ଛାତ୍ରୀଙ୍କ ଭବିଷ୍ୟତ। ଟଙ୍କା ଦେଲେ ଫର୍ମ ଫିଲ୍ଅପ୍ କଲେ, କିନ୍ତୁ ଆସିଲାନି ଆଡମିଟ୍ କାର୍ଡ। ବିନା ଆଡମିଟ୍ କାର୍ଡରେ ପରୀକ୍ଷା ପରେ ବାହାରିଲାନି ରେଜଲ୍ଟ। ବୌଦ୍ଧ ଜିଲ୍ଲା କଣ୍ଟମାଳ ସ୍ଥିତ ପଞ୍ଚାୟତ ଡିଗ୍ରୀ କଲେଜରୁ ଆସିଲା ଚରମ ଅବହେଳାର ସାଂଘାତିକ ଅଭିଯୋଗ। ଶିମିଳିପଦର ପଞ୍ଚାୟତ ଖମ୍ବେଶ୍ୱରୀପାଲି ଗାଁର ଲୁହାବିରା ରଣାଙ୍କ ଝିଅ ସଦାମିନୀ ରଣା ପ୍ଲସ୍ ଥ୍ରୀ କଳାରେ ପଞ୍ଚମ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ କଲେଜର ଅବହେଳା ଯୋଗୁଁ ୟୁନିଭର୍ସିଟିରେ ପହଞ୍ଚି ପାରିନଥିଲା ଫର୍ମ। ଫଳରେ ପରୀକ୍ଷା ପୂର୍ବରୁ ଛାତ୍ରୀଙ୍କ ଆଡମିଟ୍ କାର୍ଡ ଆସିନଥିଲା। ତେବେ ଏନେଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବିନା ଆଡମିଟ୍ କାର୍ଡରେ ପରୀକ୍ଷା ଦେଇଥିଲେ, ମାତ୍ର ସୌଦାମିନୀଙ୍କର ବାହାରିନି ରେଜଲ୍ଟ। ଫଳରେ ଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ମୋର ରିଜଲ୍ଟ ଆସିଲା, ସେଥିପାଇଁ ମୁଁ କ'ଣ କରିବି କିଛି ଭାବି ପାରୁନି। ମୋ ମାନସିକ ସ୍ତର ବହୁତ ଦୁର୍ବଳ ହେଇ ପଡ଼ିଲାନି। ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି ପାଠ ପଢ଼ିବା ପାଇଁ, ମୁଁ ବହୁତ ଆଶାର ବି ରଖିଥିଲି, କିନ୍ତୁ ମୋ ଆଶା ସବୁ ଚୁର୍ମାର ହେଇଗଲା, ଭାଙ୍ଗି ଯାଇଛି। ଏଥିପାଇଁ ମୁଁ କ'ଣ କରିବି ଭାବି ପାରୁନି। ଏଥିପାଇଁ ମୁଁ ଅଭିଯୋଗ କରୁଛି, ମୋ କଥା ଟିକେ ଶୁଣନ୍ତୁ ଶୁଣନ୍ତୁ। ବହୁତ ଥର କହିଛି ସାର୍କୁ, କିନ୍ତୁ ମୋ କଥାର କିଛି କିଛି ବି ଏନ୍ସାର୍ ଦେବା ମଧ୍ୟ ମୋତେ ଖାଲି ଆସ ହେଇଯିବା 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 ବୋଲି ବହୁତ ଥର ମୋତେ ଫେରେଇଛନ୍ତି, ତିନି ଚାରି ଥର। ସେ ଯାଇଥିଲା ଇନଭର୍ଟର, ଇନଭର୍ଟର କଲେ ନାହିଁ, ଯେହେତୁ ସେ ଫର୍ମ ଫିଲ୍ଅପ୍ କରିନି, ସିଏ ଏକ୍ଜାମିନେ ନୁହେଁ ସିଏ, ତେଣୁ ସେଥିପାଇଁ ତାର ଆମେ ଆଡମିଟ୍ କାର୍ଡ଼ ପଠେଇଲୁନି ଏବଂ ତା ରେଜଲ୍ଟ ଆମେ ପବ୍ଲିଶ କରିନାହୁଁ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଛି ଏବଂ ଇନ୍ ଦି ମିନ୍ ଟାଇମ୍ ସିଏ ସବ୍କଲେକ୍ଟରଙ୍କ ପାଖରେ ଅପିଲ୍ କରିଥିଲା। ସବ୍କଲେକ୍ଟର ମୋତେ ତା ଉପରେ ରିପୋର୍ଟ ମାଗିଛନ୍ତି, ଆଉ ମୁଁ ଗତକାଲି ସାର୍ଙ୍କୁ ବା ଇଭିନିଂ ସବୁ ରିପୋର୍ଟ ମୁଁ ପଠେଇ ଦେଇଛି। ଏବଂ ସେ କ୍ଲର୍କଙ୍କ ସାଙ୍ଗରେ ମୁଁ କଥା ହେଲି, ଯିଏ ସେତେବେଳେ ଯାଇଥିଲେ, ସିଏ କହିଲା ଯେ ସାର୍ ଏଇଟା ଟେକ୍ନିକାଲ୍ ଏରର୍, ଆଉ ଯେଉଁଥିପାଇଁ ତାର ଆମେ ପଇସା ଡିପୋଜିଟ୍ କରିପାରିଲୁ ନାହିଁ, ଏହା ମୋତେ ସେ କହିଲା। କିନ୍ତୁ ମୁଁ ଜାଣିଛି ଯେ ଏଇଟା ହେଉଛି କଲେଜର ମାନେ ପ୍ରୋବ୍ଲେମ୍। ଛାତ୍ରୀ ଜଣକ ପଞ୍ଚମ ପରେ ଶେଷ ସେମିଷ୍ଟାର ପରୀକ୍ଷା ଦେଲେ, କିନ୍ତୁ ପୂର୍ବରୁ ରେଜଲ୍ଟ ବାହାରି ନଥିବାରୁ ତାଙ୍କର ରେଜଲ୍ଟ ବାହାରି ନାହିଁ। ଫଳରେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଛାତ୍ରୀଙ୍କ ଭବିଷ୍ୟତ। ଏନେଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। କ୍ଲର୍କ ଯେତେବେଳେ ପଚାରାନି, କ୍ଲର୍କ ବୋଲା ନାହିଁ ତାର ଫର୍ମ ଫିଲ୍ଅପ୍ ନାହିଁ, ଏଇ କାଣା କରବ ଯ କରବ, ତମେ ଥାନାକେ ଯ ଜାଣା କର, ମୋର କିଏ କାଁ କରବ ବୋଲା ହେତକରି ମୁଁ କହିନି। ଆମର ହେଡ଼ କ୍ଲର୍କେ ପଚାରିନି, ହେଡ଼ କ୍ଲର୍କ ଯିଏ ସୁରେଶ କର୍ମୀ ଯିଏ ଅଛନ୍, ସେ ମୋତେ ବୋଇଲେ କି ତୁଇ ଯଦି ତାର ଭଲ ଚାହୁଁଛୁ ବୋଇଲେ ତୁଇ ଆର୍ଥରେ ଫର୍ମ ଫିଲ୍ଅପ୍ କରିଦେ, ଆର୍ ସେ ଏକ୍ଜାମ୍ ଦେଇଦେବୁ ବୋଇଲେ। ତାପରେ ମୁଇଁ ସେତାନୁ ବି ନିରାଶ ହେଇକି ଗନି, ସେ ବି କିଛି ନି ଶୁଣିଲେ। ଯେତେବେଳେ ଆମର ପ୍ରିନ୍ସିପାଲ୍କେ ଲେଖିକିନା ଦରଖାସ୍ତ ମାଧ୍ୟମରେ ଗୁଟେ ଦେଲି, ସେ ଦୁଇ ମାସ ସେ ଦରଖାସ୍ତ ଦେଇକି ଦୁଇ ମାସ ତକ ସେ କିଛି ତାର ଆକ୍ସନ୍ ନେଇ ନେଲେ କିଛି ନାହିଁ। ଫର୍ମ ଫିଲ୍ଅପ୍ ଦାୟିତ୍ୱରେ ଥିବା କିରାଣୀଙ୍କ ଅବହେଳା ଯୋଗୁଁ ଅନ୍ଧକାରରେ ଛାତ୍ରୀଙ୍କ ଭବିଷ୍ୟତ। ଶିକ୍ଷା ଅନୁଷ୍ଠାନ ଭଳି ଏକ ସ୍ଥାନରେ କିରାଣୀଙ୍କ ଏଭଳି ଖାମଖିଆଲି ମନୋଭାବକୁ ନେଇ ଉଠିଛି ପ୍ରଶ୍ନ। ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି, ଏଥିପାଇଁ ଦାୟୀ କିଏ? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।